ଅନ୍ତରୀକ୍ଷରେ ଜନ୍ମ ହୋଇପାରିବେ ଶିଶୁ। ଏହି ଛୁଆଙ୍କ ନାଁ ରହିବ ସ୍ପେସ୍ ବେବିଜ। ସ୍ପେସ୍ ୱାନ୍ ୟୁନାଇଟେଡ୍ର ବୈଜ୍ଞାନିକ କରିବେ ପରୀକ୍ଷା। ଅନ୍ତରୀକ୍ଷରେ ଜନ୍ମ ହୋଇପାରିବେ ପିଲା, ଏପରି ଏକ ଅସମ୍ଭବକୁ ସମ୍ଭବ କରିବେ ବ୍ରିଟିଶ ବୈଜ୍ଞାନିକ। ବ୍ରିଟିଶ ବୈଜ୍ଞାନିକ ନେଦରଲ୍ୟାଣ୍ଡର ଏକ ସ୍ପେସ୍ କମ୍ପାନୀ ସହ ମିଶି ଏପରି ଏକ କୃତ୍ରିମ ଗର୍ଭଧାରଣ ତିଆରି କରିବେ। ନେଦରଲ୍ୟାଣ୍ଡର ଏହି କମ୍ପାନୀର ନାମ ହେଉଛି ସ୍ପେସ୍ ୱାନ୍ ୟୁନାଇଟେଡ୍। କମ୍ପାନୀ ତା'ର ପ୍ଲାନ୍ ଅନୁସାରେ ଏକ ବାୟୋ ସାଟେଲାଇଟ୍ ତିଆରି କରିବ, ଯେଉଁଥିରେ IVF ଟ୍ରିଟମେଣ୍ଟ ଦ୍ୱାରା ଛୁଆ ଜନ୍ମ କରାଯାଇପାରିବ। ଏହି ଛୁଆର ନାଁ ସ୍ପେସ୍ ବେବିଜ୍ ରହିବ। ତେବେ ସ୍ପେସ୍ ୱାନ୍ ୟୁନାଇଟେଡ୍ର ଜଣେ ବୈଜ୍ଞାନିକ କହିଛନ୍ତି, ସେ ଅନ୍ତରୀକ୍ଷରେ ଏକ ମଣିଷ ଛୁଆ ଜନ୍ମ କରିବାକୁ ଚାହୁଁଛନ୍ତି। ଅନ୍ତରୀକ୍ଷରେ ଗ୍ରେଭିଟି ନଥିବା କାରଣରୁ ଏବଂ ରେଡିଏସନ୍ ଅଧିକ ଥିବାରୁ ଛୁଆ ଜନ୍ମ ହେବାରେ ସମସ୍ୟା ହୋଇପାରେ, ସେଥିପାଇଁ ସେ ଏକ କୃତ୍ରିମ ଛୁଆ ଜନ୍ମ କରି ପରୀକ୍ଷା କରିବାକୁ ଚାହୁଁଛନ୍ତି। ଯଦି ଏହି କୃତ୍ରିମ ଗର୍ଭଧାରଣ କରିବା ଦ୍ୱାରା ପିଲା ଅଧିକ ଦିନ ଯାଏଁ ସୁସ୍ଥ ଏବଂ ନିରାପଦ ରୁହେ, ତେବେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।